Welcome to cook delicious. ଆଜି ଆମେ ବିନା ପିଆଜ ରସୁଣରେ ପନିର ତରକାରୀ ବନେଇବା। ଏହି ପନିରଟିକୁ ଆପଣ କୌଣସି ପ୍ରକାର ପୂଜା ପର୍ବଣରେ ବନେଇ ପାରିବେ। ଏହି ତରକାରୀଟି ବିନା ପିଆଜ ରସୁଣରେ ହେଲେ ମଧ୍ୟ ବହୁତ ସୁଆଦିଆ ହୋଇଥାଏ। ଚାଲନ୍ତୁ ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଏହି ରେସିପିଟିକୁ ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର ତାହା ମୁଁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେଇଛି, ସେଇଠୁ ଆପଣ ନୋଟ୍ କରିନେବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ମସଲା ବନେଇବା ପାଇଁ ମୁଁ ଏଠି ଅଧା ଚାମଚ ଜିରା, ଗୋଟେ ଶୁଖା ଲଙ୍କା, ଦୁଇଟି ଡାଲଚିନି, ଦୁଇଟି ଗୁଜୁରାତି, 10-15ଟା ଗୋଲମରିଚ ଆଉ ଅଧା ଚାମଚ ଧନିଆ ନେଇଛି। ୟାକୁ ଗୋଟେ କଡ଼େଇ ଏବେ ଗରମ କରିନେଇଛି। ୟାକୁ ଲୋ ଫ୍ଲେମ୍ରେ ଏବେ 2 ମିନିଟ୍ ପାଇଁ ଫ୍ରାଏ କରିବି। ଏବେ ଫ୍ରାଏ କରିନେବା ୟାକୁ। ଫ୍ରାଏ କଲା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା, ନହେଲେ ମସଲା ସବୁ ଜଳିଯିବ। ଏବେ ବର୍ତ୍ତମାନ ହେଇଯାଇଛି। ୟାକୁ ସାଇଡ଼ରେ କାଢ଼ିକି ଥଣ୍ଡା ହେବା ପାଇଁ ରଖିଦେବା। ଏଠି ଗୋଟେ ପ୍ଲେଟ୍ରେ ମୁଁ କିଛି କଟା ଟମାଟୋ ନେଇଛି, ଗୋଟେ ଲଙ୍କା ନେଇଛି, ଗୋଟେ ଇଞ୍ଚ ଅଦାକୁ କାଟିକି ନେଇଛି। ଏଇସବୁ ମସଲାକୁ ଗୋଟେ ଗ୍ରାଇଣ୍ଡର ଜାର୍କୁ କାଢ଼ି ନେଇଛି ଆଉ ସେଇଥିରେ ଭାଜିକି ରଖିଥିବା ମସଲା ସବୁ ପକେଇକି ଏବେ ୟାକୁ ପେଷ୍ଟ କରିଦେବି। ଦେଖନ୍ତୁ ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଗୋଟେ କଡ଼େଇ ଗରମ କରିନେଇଛି। ଏବେ ପନିର ଆଉ ଆଳୁ କାଟିକି ରଖିଛି, ସେଇଟାକୁ ପକେଇବି ଆଉ ଫ୍ରାଏ କରିବି। ଗୋଟେ କଡ଼େଇରେ ମୁଁ ଗୋଟେ ଚାମଚ ଘିଅ ପକେଇକି ଗରମ କରିନେଇଛି। ଘିଅ ପୁରା ମେଲ୍ଟ ହେଇଯାଇଛି, ଏବେ ଗରମ ବି ହେଇଯାଇଛି। ଏବେ ସେଇଥିରେ କାଟିକି ରଖିଥିବା ପନିରକୁ ପକେଇକି କିଛି ସମୟ ଫ୍ରାଏ କରିବି। ଫ୍ରାଏ କଲା ଟାଇମ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଛି, ଯାହାଦ୍ୱାରା ପନିର ଜଳିବନି। ଏବେ ଆମେ ପନିରକୁ ଫ୍ରାଏ କରିବା। ପନିରକୁ ଆମେ ଅଧିକ ଫ୍ରାଏ କରିବାନି, କାହିଁକିନା ଅଧିକ ଫ୍ରାଏ କରିବା ଦ୍ୱାରା ମସଲା ସବୁ ଭଲରେ ଭେଦି ପାରେନି ଆଉ ପନିର ବି ଭଲରେ ସିଝି ପାରେନି, ଯାହାଦ୍ୱାରା ତା'ର ଟେଷ୍ଟ କମିଯାଏ। ପନିର ଦେଖନ୍ତୁ ଫ୍ରାଏ ହେଇଯାଇଛି। ଏବେ ଏଇ ପନିରକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ମୁଁ ଗୋଟେ କଡ଼େଇରେ ଆଉ ଗୋଟେ ଚାମଚ ଘିଅ ଗରମ କରିଛି। ସେଇଥିରେ ଏବେ ମୁଁ କାଟିକି ରଖିଥିବା ଆଳୁକୁ ପକେଇ ନେଉଛି। ୟାକୁ ଏବେ ଆମେ ଭଲସେ ସିଝିବା ଯାଏଁ ଫ୍ରାଏ କରିବା ଲୋ ଫ୍ଲେମ୍ରେ। ଏବେ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। ଦେଖନ୍ତୁ ଆଳୁ ବର୍ତ୍ତମାନ ଫ୍ରାଏ ହେଇଯାଇଛି। ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଏଠି ମୁଁ 100 ଗ୍ରାମ ଫ୍ରୋଜେନ୍ ଗ୍ରୀନ୍ ମଟର ନେଇଛି। ୟାକୁ ଏବେ ପାଣିରେ ପକେଇକି ମୁଁ ଭଲରେ ଧୋଇ ନେଉଛି। ମଟରକୁ ପାଣିରୁ ଛାଣିକି ଏକ୍ସଟ୍ରା ୱାଟରକୁ ଡ୍ରେନ୍ କରିକି ଶୁଖା ଶୁଖା ମୁଁ ରଖିଦେଇଛି ଏବେ ପ୍ଲେଟ୍ରେ। ଏବେ ମୁଁ କଡ଼େଇରେ ଗୋଟେ ଚାମଚ ଘିଅ ଗରମ କରିଛି। ଘିଅ ଗରମ ହେଇଗଲା ପରେ ମୁଁ ସେଇଥିରେ ଜିରା କିଛି ପକେଇବି। ଏବେ ଗୋଟେ ଚାମଚ ଜିରା ପକେଇଦେବା। ଜିରା ଅଳ୍ପ ଫ୍ରାଏ ହେଇଗଲା ପରେ ଏବେ ମଟରକୁ ପକେଇଛି। ମଟରକୁ ଭଲ ଭାବରେ ଏବେ ଫ୍ରାଏ କରିବା। ମଟର ଏବେ ଭଲସେ ଭାଜି ହେବା ଯାଏଁ ଫ୍ରାଏ କରିବା, ନହେଲେ ସେଇ ମଟର ତରକାରୀରେ ପକେଇବା ଦ୍ୱାରା ତା ଟେଷ୍ଟ ଭଲ ଆସିବନି। ମଟର ବର୍ତ୍ତମାନ ଫ୍ରାଏ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ିଦେବି ସବୁ ମଟରକୁ। ମଟର ଫ୍ରାଏ ହେବା ପାଇଁ ମୋତେ 5ରୁ 10 ମିନିଟ୍ ଟାଇମ୍ ଲାଗିଗଲା। ମୁଁ ୟାକୁ ଲୋ ଫ୍ଲେମ୍ରେ ଧୀରେ ଧୀରେ ଫ୍ରାଏ କଲି। ଏବେ ମୁଁ କଡ଼େଇ ଗରମ କରି ଗୋଟେ ଚାମଚ ଘିଅ ପକେଇ ଦେଇଛି। ସେଇଥିରେ ଏବେ ମୁଁ କାଟିକି ରଖିଥିବା କ୍ୟାପ୍ସିକମ୍ ସବୁ ପକେଇକି ଫ୍ରାଏ କରିବି। 5 ମିନିଟ୍ ପାଇଁ କ୍ୟାପ୍ସିକମ୍ ସବୁ ଫ୍ରାଏ କରିନିଅନ୍ତୁ ଭଲରେ। ଦେଖନ୍ତୁ, ଏବେ କ୍ୟାପ୍ସିକମ୍ ଫ୍ରାଏ ହେଇଯାଇଛି। ଏବେ ୟାକୁ ପ୍ଲେଟ୍କୁ କାଢ଼ିଦେବା। କଡ଼େଇରେ ଏବେ ମୁଁ ତେଲ ଗରମ କରିନେଇଛି ଆଉ ଅଳ୍ପ ଜିରା ପକାଇ ଦେଇଛି। ଏବେ ବାଟିକି ରଖିଥିବା ମସଲାକୁ ସବୁ ପକାଇବି। ମସଲାରୁ ତେଲ ବାହାରିବା ଯାଏଁ ଏବେ ଏଇ ମସଲାକୁ ଆମେ ଫ୍ରାଏ କରିବା। ଏବେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲୁଣ ପକାଇ ଦେଇକି ଫ୍ରାଏ କରିନେଉଛି। ମୁଁ ମସଲାରେ ଭାଜିକି ରଖିଥିବା ପନିର, ଆଳୁ, ଗ୍ରୀନ୍ ମଟର, କ୍ୟାପ୍ସିକମ୍ ସବୁ ପକାଇବି ଆଉ ୟାକୁ ଏବେ ଫ୍ରାଏ କରିବି। ଦେଖନ୍ତୁ, ମସଲା ଭଲରେ ଫ୍ରାଏ ହେଇଯାଇଛି। ଆପଣଙ୍କୁ ଯଦି ଏମିତି ଶୁଖା ଶୁଖା ପନିର ଫ୍ରାଏ ଭଲ ଲାଗେ, ତାହେଲେ ଆପଣ ଏମିତି ବି ଖାଇପାରିବେ। ଆଉ ଯଦି ଆପଣଙ୍କୁ ତରକାରୀ କରିବାର ଅଛି, ତାହେଲେ ଏବେ ଏଇଥିରେ ଆମେ ପାଣି ଦେବା। ଏବେ ମୁଁ ଏଇଥିରେ 2 କପ୍ ପାଣି ପକାଇଦେବି। ୟାକୁ ଭଲ ଭାବରେ ଏବେ ମିକ୍ସ କରିନେବି ଆଉ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି। ବର୍ତ୍ତମାନ 5 ମିନିଟ୍ ପାଇଁ ପନିର କୁକ୍ ହେଇଯାଇଛି। ୟାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଏଇଥିରେ ଏବେ ମୁଁ 2 କପ୍ କ୍ଷୀର ପକାଇବି। ୟାକୁ ଏବେ ଭଲ ଭାବରେ ମିକ୍ସ କରିବି। ଦେଖନ୍ତୁ, ପନିରର କଲର୍ କେମିତି ଆସିଯାଇଛି। ମୁଁ ଏଠି ବାଟିଥିବା ମସଲାରେ କାଜୁ, ପୋସ୍ତ କିଛି ବି ପକାଇ ନଥିଲି, ସେଇଥିପାଇଁ 2 କପ୍ କ୍ଷୀର ପକାଇ ନେଲି। ଏବେ ଏଇଥିରେ ମୁଁ 1 ଚାମଚ ଲଙ୍କା ଗୁଣ୍ଡ ଆଉ 1 ଚାମଚ ମାର୍କେଟର ସାହି ପନିର ମସଲା ପାଉଡ଼ର ପକାଇବି ଆଉ ତାକୁ ଭଲ ଭାବରେ ମିକ୍ସ କରିବି। ଏବେ ମୁଁ ପନିରକୁ 10-15 ମିନିଟ୍ ପାଇଁ ଘୋଡ଼େଇକି ପରିବା ସବୁ ଆଉ ଆଳୁକୁ ଭଲ ଭାବରେ ସିଝିବାକୁ ଘୋଡ଼େଇକି ରଖିଦେବି ଆଉ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବି। ଦେଖନ୍ତୁ, ବର୍ତ୍ତମାନ ପନିର ହେଇଯାଇଛି ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଲା, ତେବେ ଲାଇକ୍ ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଆଉ ଆପଣଙ୍କୁ ମୋ ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ ଜଣାନ୍ତୁ ଆଉ ଆପଣଙ୍କ ଓପିନିଅନ୍ ମଧ୍ୟ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଧନ୍ୟବାଦ।